ଆସ ଆସ ପଳେଇ ଆସ ସେ ଜାଗା ଆସିଯାଆନ୍ତୁ। ସମୁଦ୍ର ଚେୟାର ଧରିକି ପଳେଇ ଆସ। एक्चुअली मंदिर ଏବେ ଭଲ ଡେଭଲପ ହେଇଯାଇଛି ଏତିକି ବାଟ ଏଇ ସବୁ ଉପାଟା ମାନେ ସବୁ କଥା ଜଣେ ପଚାରିଲେ ଦୁଃଖ ବୋଲି ପଚାରିଲେ ବ୍ୟାସଙ୍କୁ ଯୋଉ 18 ପୁରାଣ କ'ଣ ପାଇଁ ଏଇଟା ମୂଳ କଥାଟା କ'ଣ ଅନେକ ସାରୁ ଜଣେ ପଚାରେ
ଚାରିପାଖ ସବୁ ଗଛ ଲଗେଇବା। ଆପଣମାନେ ତ ଜାଣିଥିବେ, ସାର୍ମାନେ କହୁଥିବେ ସ୍କୁଲରେ ତ ସବୁ ଗଛ ସବୁ ଥିବ। ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ଆମର ଗୋଟେ ସିଜନ ଅଛି, ଆମର ଫ୍ରି ନର୍ସରୀ ଡିଷ୍ଟ୍ରିବ୍ୟୁସନ, ଯୋଉଟାକି ଗଛ ଫ୍ରିରେ ବାଣ୍ଟୁ ଲୋକ, ବାଡ଼ି ବଗିଚା ଯୋଉଠି ମଧ୍ୟ ନେଇକି ତାଙ୍କେ ଫ୍ରିରେ ଲଗେଇବେ। ତାପରେ ଆମେ ଯେଉଁ ମିଟିଂ ବନାଉଛୁ, ମିଟିଂ କଲେ ସମସ୍ତଙ୍କୁ ଡାକୁ, ଆମର ରାଉତ ସାର୍ ମଧ୍ୟ ଆସିବେ, ସବୁ ସ୍କୁଲ ଆମର ଭାଇବ୍ରେସନ ଏଠି ଆମକୁ ଯଦ୍ୱାରା ଆମେ ବଞ୍ଚୁଛୁ ଏସବୁ ପରିବେଶ ଭିତରେ ସବୁ ବୁଝିବେ ନାହିଁ। ଆମକୁ ଜଳ ଦରକାର, ପବନ ଦରକାର, ପରିବେଶ ଭଲ ଦରକାର, ସବୁ ବହୁତ ଭଲ ଲାଗେ ମାଛ ଅଛି ଆଉ ଏଠିକାର ପରିବେଶ ବହୁତ ସୁନ୍ଦର ଅଛି। ଆମେ ଏଇଟା ଜାଗାକୁ ଜଏନ୍ କରି ଟିକର ପାଇଲୁ। ଏଠିକା 50 ଜଣ ଛାତ୍ରଛାତ୍ରୀ ଏବଂ 22 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ପ୍ରକାର ଯେଉଁ ନେଚର ବିଷୟରେ ଡ୍ୟାନ୍ସ କଲୁ, ବିଭିନ୍ନ ପ୍ରକାର କମ୍ପିଟିସନ୍ କଲୁ, ଏବଂ ଏଠିକାର ଯେଉଁ ପରିବେଶ, ଏଇ ଯେଉଁ ପାହାଡ଼ର କଣ୍ଟ୍ରି ସାଇଡ଼୍, ତାର ଏଇ ତଳେ ଦେଶଟା ବହୁତ ମନମୁଗ୍ଧକର କରିଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।